ଦେଖନ୍ତୁ ଆମ ଗାଁ ଶିବ ମନ୍ଦିର ଓହ୍ଲାଇବା ପାଇଁ ନେଇଯିବୁ। ଶିବ ମନ୍ଦିର ଆମ ଶିବ ମନ୍ଦିର କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇଟା ମୋ ଶିବ ମନ୍ଦିର। ଆମ ଶିବ ମନ୍ଦିର କମିଟି ଜଣେଇବେ କେମିତି ହେଇଛି। ये देखो हम तुलसी तर तुलसी चौरा केमिति ହେଇଛି ଦେଖନ୍ତୁ। ବାସୁରି ଠାକୁର ରକ୍ତ ଯିବା। ଦେଖନ୍ତୁ ଆମ ଠାକୁର, ହେଇ ଦେଖନ୍ତୁ ମୋ ଠାକୁର, ହେଇ ଦେଖନ୍ତୁ ଆମ ଠାକୁର, ହେଇ ଦେଖନ୍ତୁ ମୋ ଠାକୁର। ଆସନ୍ତୁ ଚାରି ପାଖ ବୁଲିକି ଦେଖିବା। ये देखନ୍ତୁ ଆମ ଶିବ ଠାକୁର। କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ଭିଡ଼ିଓ ନେଇ ଆସିବି। ଦେଖୁଥାନ୍ତୁ ମୋ ଚ୍ୟାନେଲ।